ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ମଧ୍ୟରେ ଡେରାଡୁନ୍ ଋଷିକେଶ ମାର୍ଗରେ ଥିବା ରାଣୀ ପୋଖରୀ ପୋଲ ଭାଙ୍ଗିଯାଇଛି। ଦୁର୍ଘଟଣା ବେଳେ ପୋଲ ଦେଇ ଯାତାୟତ କରୁଥିବା ଅନେକ ଗାଡ଼ି ଭାସିଯାଇଛି। ତେବେ ଏଯାଏଁ କାହାର ମୃତ୍ୟୁ ହୋଇଥିବା ଖବର ଆସିନାହିଁ, କିନ୍ତୁ କିଛି ଲୋକ ଆହତ ହୋଇଛନ୍ତି। ପୋଲ ଭାଙ୍ଗିଯିବାରୁ ଦୁଇଟି ଲୋଡର ଓ ଗୋଟିଏ କାର୍ ନଦୀରେ ପଡ଼ିଯାଇଥିଲା। ଜଣେ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲ ପଡ଼ିଯିବା ଖବର ପାଇ ପୋଲିସ ଉଦ୍ଧାରକାରୀ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣା ପରେ ଡେରାଡୁନ୍ ଋଷିକେଶ ମାର୍ଗ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଡ଼ିଗୁଡ଼ିକୁ ଡେରାଡୁନ୍ ନେପାଳୀ ଫାର୍ମ ଆଡ଼କୁ ଡାଇଭର୍ଟ କରି ଋଷିକେଶ ପଠାଯାଉଛି। ଘଟଣାସ୍ଥଳର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ରାଣୀପୋଖରୀ ପୋଲ ମଝିରୁ ଭାଙ୍ଗିଯିବା ଦେଖିବାକୁ ମିଳିଛି। ପୋଲ ଭାଙ୍ଗିବା କ୍ଷଣି ପୋଲ ଦେଇ ଯାତାୟତ କରୁଥିବା ଗାଡ଼ି ନଦୀରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପୋଲ ହଠାତ୍ ଭାଙ୍ଗିନଥିଲା ଓ ନଦୀରେ ପାଣିର ସ୍ରୋତ ପ୍ରଖର ନଥିଲା, ନଚେତ୍ ଅଧିକ କ୍ଷୟକ୍ଷତି ହୋଇଥାନ୍ତା। ଆଜି କଟକର ଏସ୍ପି ମେଡିକାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକମ୍ ୟୁନିଟ୍ ଉଦ୍ଘାଟନ କରିଛନ୍ତି। ଏଠାରେ ଇକମ୍ ଚିକିତ୍ସା ସେବାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସହ 5T ସଚିବ ଭିକେ ପାଣ୍ଡିଆନ୍ ମଧ୍ୟ ଥିଲେ। ପୂର୍ବ ଭାରତର ସବୁଠାରୁ ବଡ଼ ଇକମ୍ ୟୁନିଟ୍ ହେଲା ଏସ୍ସିବି। 9 ମେସିନ୍ରେ ମାଗଣା ଚିକିତ୍ସା ପାଇବେ ରୋଗୀ। କଟକ ଡିସ୍ପି ପ୍ରତୀକ ସିଂହଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏସ୍ପିର ଇକମ୍ ମେସିନ୍ ଲୋକାର୍ପଣ କରିବା ସହ ଏକ ଭିଡ଼ିଓ ମାଧ୍ୟମରେ ଓଡ଼ିଶାବାସୀ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଗୁରୁତର କୋଭିଡ ରୋଗୀଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ଓଡ଼ିଶାରେ ହିଁ ଚିକିତ୍ସିତ ହେବେ ରୋଗୀ। ଏହି ଚିକିତ୍ସା ପାଇଁ ବେଶୀ ଅର୍ଥ ଆବଶ୍ୟକ, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇଦେବେ। ଏହି ଚିକିତ୍ସାରେ ଯାହା ବି ଖର୍ଚ୍ଚ ହେବ ଲୋକଙ୍କ ଉପରେ ପଡ଼ିବ ନାହିଁ, ସବୁ ଖର୍ଚ୍ଚ ସରକାର ବହନ କରିବେ। ରାତି ଅଧରେ ମହିଳାଙ୍କ ଘରେ ପଶି ଅସଦାଚରଣ କରିବା ପୋଲିସ ବାବୁକୁ ପଡ଼ିଲା ମହଙ୍ଗା। ସସ୍ପେଣ୍ଡ ହେଲେ ରଙ୍ଗିଲା ପୋଲିସ ବାବୁ। ଭିଡ଼ିଓ ଭାଇରାଲ ପରେ ଆକ୍ସନ ମୋଡ଼ରେ ଜିଲ୍ଲା ପୋଲିସ। ଅସଦାଚରଣ କରିଥିବା ସବ୍ଇନ୍ସପେକ୍ଟରଙ୍କୁ କାର୍ଯ୍ୟରୁ ନିଲମ୍ବନ କଲେ ଅନୁଗୁଳ ଏସ୍ପି। ତାଲଚେର ଥାନାରେ କାର୍ଯ୍ୟରତ ସବ୍ଇନ୍ସପେକ୍ଟର ନୀଳମଣି ମହାନ୍ତି ନିଲମ୍ବିତ ହୋଇଛନ୍ତି। ଗତକାଲି ପ୍ରାୟ ରାତି 3 ବେଳେ ନୀଳମଣି ଜଣେ ମହିଳାଙ୍କ ଘରେ କବାଟ ବାଡ଼େଇ ଘରେ ପଶି ପ୍ରେମ ନିବେଦନ କରୁଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ପରେ ମହିଳା ଜଣକ ତାଳଚେର ମଡେଲ ଥାନାରେ ଅଭିଯୋଗ କରିଥିଲେ। ଏହାର ସତ୍ୟାସତ୍ୟ ଯାଞ୍ଚ କରି ନୀଳମଣି ମହାନ୍ତିଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ତାଳଚେର ଆଇଆଇସି। ତେବେ ଏହି ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ କରୁଥିବା ବେଳେ ଏବେ ଏହି ଘଟଣା ସମସ୍ତଙ୍କ ମୁଖରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପୁରୀ ଗସ୍ତରେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। କିଭଳି ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରିବ ସେ ନେଇ ଜିଲ୍ଲାପାଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରି କ'ଣ ସବୁ ସମସ୍ୟା ରହିଛି ସେ ନେଇ ପଚାରି ବୁଝିଛନ୍ତି। ସେପଟେ ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ବୈଠକ ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଥିବା ହେତୁ ସୁରେଶ ମହାପାତ୍ର ଉକ୍ତ ବୈଠକରେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆଜି ବସିବ। ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ବାର୍ଷିକ 1.5 କୋଟି ଟଙ୍କା ଉପାର୍ଜନ କରୁଥିବା ଅଭିଯୋଗ ହେବା ପରେ ଅମିତାଭ ବଚ୍ଚନଙ୍କ ଅଙ୍ଗରକ୍ଷୀ ଜିତେନ୍ଦ୍ର ସିନ୍ଧେଙ୍କୁ ବଦଳି କରାଯାଇଛି। ଉପରୋକ୍ତ ଅଭିଯୋଗକୁ ଆଧାର କରି ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ମୁମ୍ବାଇ ପୋଲିସ ବିଭାଗର କନେଷ୍ଟବଲ ସିନ୍ଧେ ଅମିତାଭ ବଚ୍ଚନଙ୍କର ଜଣେ ଅଙ୍ଗରକ୍ଷୀ ଭାବେ ନିଯୁକ୍ତି ପାଇଥିଲେ। ଗତ କିଛି ବର୍ଷ ହେବ ଏହି କାର୍ଯ୍ୟ ତୁଲାଇ ଆସୁଥିବା ସିନ୍ଧେଙ୍କ ବିରୋଧରେ ନିକଟ ଅତୀତରେ ଅଭିଯୋଗ ହୋଇଛି ଯେ ତାଙ୍କର ବାର୍ଷିକ ଆୟ 1.5 କୋଟି ଟଙ୍କା। ଏହି ଅର୍ଥ ସେ ଅମିତାଭଙ୍କ ଠାରୁ କିମ୍ବା ଅନ୍ୟ କାହାଠାରୁ ଉପାର୍ଜନ କରୁଛନ୍ତି ସେ ବିଷୟରେ ଏବେ ମୁମ୍ବାଇ ପୋଲିସ ତଦନ୍ତ କରୁଛି। ଚାକିରି କରିବା ସହ ଗୋଟାଏ ସିକ୍ୟୁରିଟି ଏଜେନ୍ସି ଚଳାଉଥିବା କଥା ସିନ୍ଧେ ପୋଲିସ ଅଧିକାରୀମାନଙ୍କୁ କହିଛନ୍ତି। ତାଙ୍କ ସିକ୍ୟୁରିଟି ଏଜେନ୍ସି ଅନ୍ୟ କେତେକ ସେଲିବ୍ରିଟି ଓ ଖ୍ୟାତନାମା ବ୍ୟକ୍ତିଙ୍କୁ ନିରାପତ୍ତା ଯୋଗାଉଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୋଲିସକୁ ସିନ୍ଧେ କହିଛନ୍ତି ଯେ ଉକ୍ତ ସିକ୍ୟୁରିଟି ବ୍ୟବସାୟ ତାଙ୍କ ସ୍ତ୍ରୀଙ୍କ ନାମରେ ଚାଲିଛି। ଅମିତାଭ ତାଙ୍କୁ 1.5 କୋଟି ଟଙ୍କା ଦେଇନଥିବା କଥା ମଧ୍ୟ ସେ କହିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୁମ୍ଭାର ଗାଁ ପଞ୍ଚାୟତର ବେଗୁନିଆ ଡିହ ଗ୍ରାମରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣେ ହେଲେ ମୁନା ନାୟକ ଏବଂ ତାଙ୍କର ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ଘର ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କଦଳୀ ବସନ୍ତ ଗ୍ରାମ ବୋଲି ଜଣାପଡ଼ିଛି। ମୃତ ମୁନା ବେଗୁନିଆପଡ଼ା ବ୍ଲକର ବୁରିଝୁରୀ ଗ୍ରାମରେ ରହୁଥିବା ବେଳେ ଆଜି କୁମ୍ଭାର ଗାଁ ପଞ୍ଚାୟତର ବେଗୁନିଆ ଡିହ ଗ୍ରାମକୁ ଘର କାମ କରିବାକୁ ଯାଇଥିଲେ। ତେବେ ସେଠାରେ କାମ କରୁଥିବା ବେଳେ ଏକ ବିଦ୍ୟୁତର ସଂସ୍ପର୍ଶରେ ଆସିଥିଲା। ଏହାପରେ ଚିକିତ୍ସା ପାଇଁ ତାଙ୍କୁ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଗୁରୁବାର ସନ୍ଧ୍ୟାରେ କାବୁଲକୁ ଦୋହଲାଇ ଦେଇଥିବା 4 ବୋମା ବିସ୍ଫୋରଣ ଜନିତ ମୃତ୍ୟୁ ସଂଖ୍ୟା 103 ବୃଦ୍ଧି ପାଇଛି। ଗତ ସନ୍ଧ୍ୟାରେ ଜନାର୍କିନ କାବୁଲ ବିମାନ ବନ୍ଦର ବାହାରେ ଏକାଧିକ ବୋମା ବିସ୍ଫୋରଣ ସଂଘଟିତ ହୋଇଥିବା ରିପୋର୍ଟ ହୋଇଥିଲା। ଏହି ବିସ୍ଫୋରଣ ପ୍ରଭାବରେ ଆମେରିକୀୟ ନୌସେନାର 12 ସୈନିକ ଏବଂ ଜଣେ ନୌସେନା ଡାକ୍ତର ନିହତ ହୋଇଛନ୍ତି। ଏହା ବ୍ୟତିରେକ ସେନାର ଅନ୍ୟ
18 ଜଣ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ବାକି 85 ଜଣଙ୍କ ମଧ୍ୟରେ ଅଛନ୍ତି 28 ତାଲିବାନ ଓ ସାଧାରଣ ନାଗରିକ। ଉପରୋକ୍ତ ବିସ୍ଫୋରଣ ପାଇଁ ଇସଲାମିକ ଷ୍ଟେଟ୍ ଆପଣଙ୍କୁ ଦାୟୀ କରିବା ସହିତ କାବୁଲ ବିମାନବନ୍ଦରର ଜନାର୍କିନ ଫାଟକରେ ବିସ୍ଫୋରଣ ଘଟାଇଥିବା ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀର ଫଟୋଚିତ୍ର ମଧ୍ୟ ପ୍ରକାଶ କରିଛି। ଜଳେଶ୍ୱର ଅବକାରୀ ବିଭାଗ ଦ୍ୱାରା 15 ଲକ୍ଷ ଟଙ୍କା ବ୍ରାଉନ୍ ସୁଗର ଜବତ କରିବା ସହିତ 4-ଚକିଆ ମିନି ଭ୍ୟାନ୍ ଜବତ କରାଯାଇଛି। ଏଥିସହିତ ଜଣେ ମହିଳା ସମେତ 2 ଜଣ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରାଇଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଇନ୍ଚାର୍ଜ ଅବକାରୀ ଅଧ୍ୟକ୍ଷ ଅଶୋକ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅବକାରୀ ଉପ ଅଧ୍ୟକ୍ଷ ସୁଶାନ୍ତ କୁମାର ପାଡ଼ିଙ୍କ ନେତୃତ୍ୱରେ ଜଳେଶ୍ୱର ଅବକାରୀ 15 ଜଣିଆ ଟିମ୍ କୌଣସି ସୂତ୍ରରୁ ଖବର ପାଇ 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ଛକଠାରେ ଜଗି ରହିଥିଲେ। ଏହି ସମୟରେ ଜଳେଶ୍ୱର ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ ଲାଲି ରଙ୍ଗର ମହିନ୍ଦ୍ରା 4-ଚକିଆ ମିନି ଭ୍ୟାନ୍କୁ ଅଟକାଇଥିଲେ। ସେଥିରୁ 150 ଗ୍ରାମର ବ୍ରାଉନ୍ ସୁଗର ମିଳିଥିଲା, ଯାହାର ବଜାରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ଅଞ୍ଚଳ ପ୍ରଫୁଲ୍ଲ ପାତ୍ର ଓ ନାଗମ ବିବି ବୋଲି ସୂଚନା ମିଳିଛି। ବିବାଦୀୟ ମନ୍ତବ୍ୟ ଦେଉଥିବା 2 ଜଣ ଉପଦେଷ୍ଟାଙ୍କୁ ବହିଷ୍କାର କରିବା ଲାଗି ଏଆଇସିସି ପଞ୍ଜାବ ଦାୟିତ୍ୱରେ ଥିବା ହରିଶ ରାୱତ ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କୁ କହିବାର କିଛି ସମୟ ପରେ ଅନ୍ୟତମ ଉପଦେଷ୍ଟା ମଲବିନ୍ଦର ସିଂ ମାଲି ପଦତ୍ୟାଗ କରି ପଳାଇଯାଇଛନ୍ତି। ଗତ ସପ୍ତାହମାନଙ୍କରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ତାଙ୍କ ସହଯୋଗୀମାନଙ୍କୁ ସମାଲୋଚନା କରି ଆସୁଥିବା 2 ଉପଦେଷ୍ଟା ମଲବିନ୍ଦର ସିଂ ମାଲି ଏବଂ ପ୍ୟାରେଲାଲ ଗର୍ଗଙ୍କୁ ବହିଷ୍କାର କରିବା ଲାଗି ଦଳର ନେତା ନବଜୋତ ସିଂ ସିଦ୍ଧୁଙ୍କୁ ପୂର୍ବରୁ ହରିଶ ରାୱତ କହିଥିଲେ। ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ର ମନ୍ତ୍ରୀ କ୍ୟାବିନେଟ୍ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ସହ ବିଶ୍ୱବିଦ୍ୟାଳୟ ସାମଗ୍ରିକ ଉନ୍ନତି ପାଇଁ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ସେପ୍ଟେମ୍ବର 1 ଦିନ ହେବାକୁ ଥିବା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଶ୍ୱବିଦ୍ୟାଳୟ ସଂରଚନା ବିକାଶ, ଅଧ୍ୟାପକ ନିଯୁକ୍ତି, ଉଚ୍ଚଶିକ୍ଷା ଗୁଣାତ୍ମକ ମାନବୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମାନ୍ୟବର ମନ୍ତ୍ରୀଙ୍କୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ଅନୁରୋଧ କରିଛନ୍ତି। ଏହି ସମୟରେ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଶ୍ରୀ ଅବିନାଶ ଠାକୁର, ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ମଣ୍ଟୁ ନାୟକ ଉପସ୍ଥିତ ଥିଲେ।